ସେଦିନ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ ବିଚ୍ଛନ୍ଦ ଚରଣ ପ୍ରଧାନ ପାଇଁ ପରିଚୟ ଲାଭ ପରବର୍ତ୍ତୀ ସମୟରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ରାଧାମୋହନ ଗଣ୍ୟା ପାଇଁ ପରିଚିତ ପରବର୍ତ୍ତୀ ସମୟରେ ଆମର ଯେଉଁ କୋରି ପ୍ରତିଭାମାନେ ଅଛନ୍ତି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ସହିତ ଆଜି ବି ପିଲାମାନଙ୍କର ପରିଚୟ ସୃଷ୍ଟି କରାଯାଇଛି ଯେଉଁମାନେ କି ଆମ ଅଞ୍ଚଳର ଆମ ଦେଶର ଗର୍ବ ସେଇଥିପାଇଁ ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ବଣିଆ ବ୍ଲକର ଆମ ପ୍ରତିଭା ଆମ ପରିଚୟ ତାଳଚେର ଶାଖା ଥିଲେ ମଧ୍ୟ ବଣିଆ ଶାଖାର ଏହି ଅଭିନବ ପ୍ରୟାସ ଆଗାମୀ ଦିନର ଛାତ୍ର ପ୍ରତିଭାମାନେ ବ୍ୟକ୍ତିମାନଙ୍କୁ ସମସ୍ତ ସମ୍ମାନିତ କରାଗଲା ଯେଉଁମାନେ ଦାସ ଦଶମ ଶ୍ରେଣୀରେ ଏବଂ ଦ୍ୱାଦଶ ଶ୍ରେଣୀରେ ଆଗାମୀ ପିଢ଼ିର ଛାତ୍ରମାନଙ୍କୁ କ'ଣ ଛାତ୍ରମାନଙ୍କୁ ଆମେ ଜିଲ୍ଲା ସ୍ତରରେ ଦେଇଛୁ ଜିଲ୍ଲା ସ୍ତର ଦିଆଯାଇଛି ଏବଂ ଏହା ଯେହେତୁ ବାଳିକା ସଶକ୍ତିକରଣ ଯୋଜନା ଚାଲିଛି ତେଣୁ ସେ କ୍ଷେତ୍ରରେ ଟିକେ ବାଳିକାମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦେଇ କରାଯାଇଛି ଜିଲ୍ଲା ସ୍ତରରେ ଉଭୟ ବାଳିକା ଏବଂ ଛାତ୍ର ଏବଂ ଢେଙ୍କାନାଳ ଜିଲ୍ଲାରେ ମୋ କ୍ଷେତ୍ରରେ ସବୁଆଡ଼େ ବୁଲି ବୁଲି ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ସହିତ ଆମର ବିଓ ଏବିଓ ଡିଓ ବିଡ଼ିଓ ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ